ଲତସବାନ୍ଦା ଠାରେ ଟ୍ରାଇବାଲ ଡାୟୋସିସ୍ ଅଫ୍ କନ୍ଧମାଳ ଦାରିଙ୍ଗବାଡ଼ି ପକ୍ଷରୁ ବାର୍ଷିକ ମହାସଭା ଉଦ୍ଯାପିତ। ବିଶପ ଡକ୍ଟର ଦିଲ୍ଲୀପ କୁମାର ବଳ ଟ୍ରାଇବାଲ ଡାୟୋସିସ୍ ଦାୟିତ୍ୱ ନେଲେ। ଆମେ ଟ୍ରାଇବାଲ ଡାୟୋସିସ୍ର ପାଳକ ମାନେ, କର୍ମକର୍ତ୍ତା ମାନେ ଏବଂ ଏକ୍ଜିକ୍ୟୁଟିଭ ମେମ୍ବର ମାନେ ସମସ୍ତେ ଏକ ମତରେ ଡକ୍ଟର ବିଶପ ଡିକେ ବଳଙ୍କୁ ଆମର ଡାୟୋସିସ୍ର ବିଶପ ଭାବରେ ସ୍ୱୀକାର ଏବଂ ଗ୍ରହଣ କରୁଅଛି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ତାଙ୍କର ସେବା କାର୍ଯ୍ୟରେ ଆମେ ସହଯୋଗ କରିବୁ। ଆମେନ୍। ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଲତସବାନ୍ଦା ଠାରେ ଟ୍ରାଇବାଲ ଡାୟୋସିସ୍ ଅଫ୍ କନ୍ଧମାଳ ଦାରିଙ୍ଗବାଡ଼ି ପକ୍ଷରୁ କେରକେବାଡ଼ି ପାଷ୍ଟୋରେଟ୍ ବାର୍ଷିକ ମହାସଭା ଶୁଭ ଉଦ୍ଯାପନୀ ହୋଇଯାଇଛି। ଏହି ମହାସଭା 3 ଦିନ ଧରି ଅନୁଷ୍ଠିତ ହୋଇଥିବା ବେଳେ ଆଜି ଉଦ୍ଯାପନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଟ୍ରାଇବାଲ ଡାୟୋସିସ୍ ଅଫ୍ କନ୍ଧମାଳ ବିଶପ ବାଞ୍ଛାନିଧି ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବିଶପ ଡକ୍ଟର ଦିଲ୍ଲୀପ କୁମାର ବଳ ଉପସ୍ଥିତ ରହିଥିଲେ। ପ୍ରଥମ ଦିନ ତଥା ପ୍ରାରମ୍ଭିକ ଦିନରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ରିବନ କାଟି କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିଲା ଓ ନୃତ୍ୟ ସ୍ୱାଗତ ସଙ୍ଗୀତ ପରିବେଷଣ କରି ମଞ୍ଚକୁ ଅତିଥିମାନଙ୍କୁ ପଛରେ ନେଇଥିଲେ। ପରେ ମଞ୍ଚ ମଧ୍ୟରେ ସଭାପତି ଆଚାର୍ଯ୍ୟ ଦୁର୍ଭାଷା ମଲ୍ଲିକ ପରିଚାଳନା କରିଥିବା ବେଳେ ସମ୍ପାଦକ ଧୀରେନ୍ଦ୍ର ପ୍ରଧାନ ସ୍ୱାଗତ କାର୍ଯ୍ୟକ୍ରମ ପରିଚାଳନା କରି ମଞ୍ଚସ୍ଥ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ପଢକନ ଦେଇ ସମ୍ମାନିତ କରିଥିଲେ। ଦ୍ୱିତୀୟ ଦିନରେ ଈଶ୍ୱର ଦାସ ବିଶପ ଡକ୍ଟର ଦିଲ୍ଲୀପ କୁମାର ବଳକୁ ଟ୍ରାଇବାଲ ଡାୟୋସିସ୍ ଅଫ୍ କନ୍ଧମାଳ ପକ୍ଷରୁ ଟ୍ରାଇବାଲ ଡାୟୋସିସ୍କୁ ପରିଚାଳନା କରିବା ନିମନ୍ତେ ନୂତନ ଭାବରେ ଦାୟିତ୍ୱ ହସ୍ତାର୍ପଣ କରିଥିଲେ। ପୂର୍ବରୁ ଏହି ଡାୟୋସିସ୍କୁ ବିଶପ ବାଞ୍ଛାନିଧି ନାୟକ ପରିଚାଳନା କରୁଥିବା ବେଳେ ବର୍ତ୍ତମାନ ନୂତନ ବିଶପ ଦିଲ୍ଲୀପ କୁମାର ବଳଙ୍କ ନିଯୁକ୍ତି କରାଯାଇଛି। ଏହି ଡାୟୋସିସ୍ରେ ଅନେକ ମଣ୍ଡଳୀ ରହିଥିବା ବେଳେ ମୁଖ୍ୟ ଯାଜକ ଭାବରେ ବିଶପ ଦିଲ୍ଲୀପ କୁମାର ବଳ ପରିଚାଳନା କରିବାର ଦାୟିତ୍ୱ ଦେଇଛନ୍ତି। କାର୍ଯ୍ୟକ୍ରମରେ ପ୍ରସଙ୍ଗ ଭାବରେ ବାଇବଲ ଠାରୁ କିନ୍ତୁ ପ୍ରଥମେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ତହିଁରେ ତୁମ୍ଭମାନଙ୍କୁ ଏହି ସମସ୍ତ ବିଷୟ ଦିଆଯିବ ବିଷୟ ରଖାଯାଇଥିବା ବେଳେ ବିଶପ ବାଞ୍ଛାନିଧି ସୁନ୍ଦର ଭାବରେ ପ୍ରଥମ ଅଧିବେଶନ ପ୍ରସଙ୍ଗରେ ଏହି ବିଷୟକୁ ପରିବେଷଣ କରିଥିଲେ। ଏହି 3 ଦିନର କାର୍ଯ୍ୟକ୍ରମରେ ମୁମ୍ବାଇ ଠାରୁ ଆସିଥିବା ପ୍ରେରିତ ଶେଖର କଲ୍ୟାଣପୁର ଓ MP ଠାରୁ ଆସିଥିବା ବିଶପ ଆମୋଦ ସିଂ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିବା ବେଳେ ସଙ୍ଗୀତ ପରିବେଷଣ ନିମନ୍ତେ ଗାୟକ ଜଗନମୋହନ ନାଗ ନବରଙ୍ଗପୁର କୋରାପୁଟ ଠାରୁ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ 8000ରୁ ଅଧିକ ବିଶ୍ୱାସୀ ଉପସ୍ଥିତ ରହି ଈଶ୍ୱରଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ମୁଖ୍ୟ ବକ୍ତାଦ୍ୱୟ ଈଶ୍ୱରଙ୍କ ବାକ୍ୟରୁ ପ୍ରସଙ୍ଗ ଉପରେ ଆତ୍ମିକ ବିଷୟ ସବୁ ପ୍ରକାଶ କରିଥିଲେ, ଯେପରି ଶ୍ରୋତା ଶ୍ରବଣ କରି ସ୍ୱର୍ଗୀୟ ଚେତନା ପ୍ରାପ୍ତ ହେବେ ଓ ଆଶୀର୍ବାଦର ଅଂଶୀ ହେବେ। ତେବେ ନୂତନ ଭାବରେ ବିଶପ ଡକ୍ଟର ଦିଲ୍ଲୀପ କୁମାର ବଳ ଦାୟିତ୍ୱ ପରେ ଡାୟୋସିସ୍ ପକ୍ଷରୁ କର୍ମକର୍ତ୍ତା ସମେତ ବିଶ୍ୱାସିନୀମାନେ ମଧ୍ୟ ଖୁସି ବ୍ୟକ୍ତ କରିବା ସହିତ ସ୍ୱାଗତ କରିଛନ୍ତି। ଆୟୋଜକ ଭାବରେ ଟ୍ରାଇବାଲ ଡାୟୋସିସ୍ ସମସ୍ତ କର୍ମକର୍ତ୍ତା ବିଭିନ୍ନ ଦାୟିତ୍ୱରେ ରହି ସାହାଯ୍ୟ ସହଯୋଗ କରି ବିଭିନ୍ନ ଅଧିବେଶନ ପରିଚାଳନା କରିବା ସହିତ କଢ଼େଇ ନେଇଥିବା ଦେଖିବାକୁ ମିଳିଛି। ଶେଷ ଦିନରେ ବିଶପ ଡକ୍ଟର ଦିଲ୍ଲୀପ କୁମାର ବଳ କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପରିଚାଳନା କରିଥିଲେ। ଏହି 3 ଦିନର ସଭା ମଧ୍ୟରେ ବିଶ୍ୱାସୀମାନେ ଅନେକ ଆଶୀର୍ବାଦ ପାଇଥିବା ସୂଚନା ରହିଛି। ଶେଷରେ ଆୟୋଜକ କମିଟି ବହୁତ ପରିଶ୍ରମ କରି ବାର୍ଷିକ ସଭାକୁ ସଫଳ କରିଥିଲେ ଓ ଶେଷରେ ପରିଚାଳକ ବିଶପ ଡକ୍ଟର ଦିଲ୍ଲୀପ କୁମାର ବଳ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା କାର୍ଯ୍ୟ ଶେଷ କରିବା ସହିତ ଆଶୀଷ ଭିକ୍ଷା କରିଥିଲେ।